ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସ୍ତ୍ରୀ ଠାରୁ ସ୍ୱାମୀ ସବୁ ଗୁଣରେ ଅଧିକା ହେବା ଦରକାର। ବୟସରେ ଅଧିକା ହେବ, କ୍ଷମତାରେ ଅଧିକ ହେବ, ବଳରେ ଅଧିକ ହେବ, ବିଦ୍ୟାରେ ଅଧିକ, ବୁଦ୍ଧିରେ ଅଧିକ, ସବୁଥିରେ ଅଧିକ ହେବା ଦରକାର ସ୍ତ୍ରୀ ଅପେକ୍ଷା ସ୍ୱାମୀ, ଆମେ ସବୁ କହନ୍ତି। କିନ୍ତୁ ଆଜ୍ଞା ମନେ ରଖିବେ, ସ୍ୱାମୀ ଅପେକ୍ଷା ସ୍ତ୍ରୀ ମଧ୍ୟ 5ଟା ଗୁଣରେ ଅଧିକ ହେଲେ ସେ ଘର ସ୍ୱର୍ଗ ହେଇଥାଏ। କୋଉ କୋଉ 5ଟା ଗୁଣ ସ୍ତ୍ରୀର ସ୍ୱାମୀ ଅପେକ୍ଷା ଅଧିକ ଥିବା ଦରକାର? କୋଉ କୋଉ 5ଟା ଗୁଣ? 1, ଧୈର୍ଯ୍ୟ। ସ୍ୱାମୀ ଅପେକ୍ଷା ତା ସ୍ତ୍ରୀର ଧୈର୍ଯ୍ୟ ଅଧିକ ହେବା ଦରକାର, ଘର ସ୍ୱର୍ଗପୁର ହବ। 2, ସ୍ପଷ୍ଟବାଦିତା, ମାନେ ସ୍ୱାମୀ ପଛକେ ମିଛ କହୁଥିବ, କିନ୍ତୁ ସ୍ତ୍ରୀ ସବୁବେଳେ ସତ କଥା କହୁଥିବ। 3, ଭଲ ପାଇବା। ପରିବାରରେ ସମସ୍ତଙ୍କୁ, ନିଜର ଘର ପରିବାର ବନ୍ଧୁବାନ୍ଧବ ସମସ୍ତଙ୍କୁ ସ୍ୱାମୀ ଅପେକ୍ଷା ସ୍ତ୍ରୀ ଅଧିକ ଭଲ ପାଇବା ଦେବା ଦରକାର। ଏବଂ ବୁଦ୍ଧି, ସ୍ୱାମୀ ଅପେକ୍ଷା ସ୍ତ୍ରୀର ବୁଦ୍ଧି ଅଧିକ ହେଇଥିବା ଦରକାର। ଏବଂ ପ୍ରାର୍ଥନା।